ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଲିଏନ୍ ନାଁ ଶୁଣିଲେ ବହୁତ ଡର ଲାଗିଥାଏ, କାହିଁକି ନା ଏଲିଏନ୍କୁ ନେଇକି ବର୍ତ୍ତମାନ ଆମେରିକାର Dailymail.com ଫିଲ୍ମ ମେକର ଜେରମି କରେଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା 46 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତା ପୂର୍ବରୁ ମୁଁ କଥା କହିବି, କାରଣ ଏଥିରେ ଯେଉଁ ଆମେରିକା ନୌସେନାର ଯୁଦ୍ଧପୋତ ଉପରେ ଯେଉଁ 14 EFU ଓଡ଼ି ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି 2 ବର୍ଷ ତଳର ଥିଲା, କିନ୍ତୁ ଏହାକୁ 2019 ଜୁଲାଇରେ ଏହାକୁ ରାଡାରରୁ ରେକର୍ଡିଂ କରାଯାଇଥିଲା। ଏବେ ପୁଣି 2021 ମେ 28ରେ କୋରେଲ ଏହି ଭିଡ଼ିଓଟିକୁ ଟ୍ୱିଟରରେ ଅପଲୋଡ଼ କରିଦେଇଛି। ଆମେରିକାର ନ୍ୟୁଜ୍ ୱେବସାଇଟ୍ ମିଷ୍ଟ୍ରି ୱାର୍ ଅନୁସାରେ ୟୁଏଫ୍ଗୁଡ଼ିକ ଘଣ୍ଟା ପିଛା 158 ମାଇଲ୍ ବେଗରେ ଆକାଶରେ ଉଡ଼ି ବୁଲୁଥିଲେ, କିନ୍ତୁ ଆମେରିକା ନୌବାହିନୀ ଯୁଦ୍ଧପୋତ ଉପରେ ୟୁଏଫ୍ଗୁଡ଼ିକ କାହିଁକି ଉଡ଼ି ବୁଲୁଥିଲେ ତାହା ଏବେ ବି ଅଜଣା ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ପୃଥିବୀ ମୁହାଁ ଏଲିଏନ୍ ଯଦି ହେବେ, ଏଲିଏନ୍ର ଆତଙ୍କ ନିଶ୍ଚିତ ଭାବରେ ବଢ଼ିଯିବ, କାରଣ ଏହା ପୃଥିବୀ ପୃଷ୍ଠ ଉପରେ ବହୁତ କ୍ଷତି ଘଟାଇବ। ବର୍ତ୍ତମାନ ଆମ ଇଣ୍ଡିଆ କଥା କହିବା, ଏବେ ଆପଣ ଗୋଟେ ଜାଣିଥିବେ ସୋସିଆଲ ମିଡ଼ିଆରେ ଗୋଟେ ମାନେ ଭାଇରାଲ ହେବାକୁ ଲାଗିଛି, ମାନେ ଏଲିଏନ୍ ହଜାରୀବାଗରେ ଏଲିଏନ୍ ଏଲିଏନ୍ ନେଇ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇବାରେ ଲାଗିଛି। କିନ୍ତୁ ଏବେ ଝାଡ଼ଖଣ୍ଡର ହଜାରୀବାଗରେ ଏଲିଏନ୍ ଦେଖାଯାଇଥିବା ନେଇ ସୋସିଆଲ ମିଡ଼ିଆରେ ପ୍ରଚାର ଜାରି ହୋଇଛି। ଏବେ ଏହାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ ଜଣେ ବ୍ୟକ୍ତି ରାତିରେ ମୋବାଇଲରେ ସୁଟିଂ କରିଛନ୍ତି। ଯେଉଁ କାକ୍ଟମସାଣ୍ଡି ଛାତ୍ରା ରୋଡ଼ରେ ଥିବା ଛାଡ଼ୁଆ ଡ୍ୟାମ୍ ବ୍ରିଜ୍ଠାରେ ଜଙ୍ଗଲିଆ ରାସ୍ତାରେ ହିଁ ଏଲିଏନ୍ ଭଳି ରହସ୍ୟମୟ ଆକୃତି ଚଳପ୍ରଚଳ କରୁଥିବା 30 ସେକେଣ୍ଡରେ ଏହି ଭିଡ଼ିଓଟି ଦେଖିବାକୁ ମିଳିଛି। କିନ୍ତୁ ବିଭିନ୍ନ ୟୁଜର ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ତେବେ ସରକାରୀ ଭାବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏଇ ଦେଖନ୍ତୁ, ଯେଉଁ ଏଲିଏନ୍ଟା ଯେଉଁ ଜଙ୍ଗଲରେ ବୁଲୁଛି, ଯେଉଁ ଜଙ୍ଗଲ ରାସ୍ତାରେ ହିଁ ଫଟୋ ଉଠାହେଇଛି ଏଲିଏନ୍, ସେଥିପାଇଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ସରକାରୀ ସ୍ତରରୁ କୌଣସି ସୂଚନା ଦିଆଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ମୁଁ ଯାହା ପୂର୍ବରୁ କହିଲି ଭିଡ଼ିଓରେ, ଯେଉଁ ପୃଥିବୀ ମୁହାଁ ହେଉଛନ୍ତି ଏଲିଏନ୍, ଯେଉଁଟା ମାନେ ଏପର୍ଯ୍ୟନ୍ତ କୌଣସି ଅଜଣା ରହିଛି କାହିଁକି ଉଡ଼ି ବୁଲୁଥିଲେ, ନିଶ୍ଚିତ ଭାବରେ ଯଦି ଏହା ଉପରେ ଆପଣଙ୍କର କୌଣସି ମତ ଦେବାର ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।